ଯାହା ପାଖରେ କ୍ୟାମେରା କିଣିବା ପାଇଁ ବି ପଇସା ନଥିଲା, ସେଇ ପିଲା ଆଜି ହେଇଯାଇଛି ଇଣ୍ଡିଆର ଇଣ୍ଟରନ୍ୟାସନାଲ ବ୍ଲଗର। ସେ ଆଉ କେହି ନୁହେଁ, ଲବ ହାଁସଦା। ଲବ ଭାଇ ଓଡ଼ିଶାର ଗୋଟେ ଛୋଟ ଗାଁରୁ, ନା କିଛି ଇଂଲିଶ ଏକ୍ସେଣ୍ଟ ନା କିଛି ଫ୍ୟାନ୍ସି ସେଟଅପ୍, ବାସ୍ ଦିଲ୍ଲୀରୁ କହୁଥିବା ଗୋଟେ ସିଧା ସାଧା ପିଲା। ଆଉ ଗୋଟେ ସ୍ୱପ୍ନ, ଦୁନିଆକୁ କିଛି ବଡ଼ କରିକି ଦେଖେଇବି। ଷ୍ଟାର୍ଟ କଲେ ୟୁଟ୍ୟୁବରୁ ତାଙ୍କ ଗାଁର ଜିନ୍ଦେଗୀ ଆଉ କଲଚରର କାହାଣୀ। ମାତ୍ର 100 ଭ୍ୟୁଜ୍ ଆସୁଥିଲା, ରିଫ୍ରେଶ୍ କରୁଥିଲି, ଲୋକ ହସୁଥିଲେ, କ'ଣ କରିବ ଏଇ ପିଲା କ୍ୟାମେରା ବୁଲେଇକି। କିନ୍ତୁ ଲବ ଭାଇ ନା ଭ୍ୟୁଜ୍ରୁ ଡରୁଥିଲେ ନା କମେଣ୍ଟରୁ। ସେ ଭାବିଲେ ଦୁନିଆକୁ କାହିଁକି ନ ଦେଖେଇବି, ଆଉ ଷ୍ଟାର୍ଟ କଲେ ତାଙ୍କ ସଫର। ଦେଶ ବାହାରେ ଅଲଗା ଅଲଗା ଦେଶକୁ ଯାଇକି ଇଣ୍ଡିଆକୁ ରିପ୍ରେଜେଣ୍ଟ କଲେ। ଇଣ୍ଡିଆର ଲୋକଙ୍କୁ କହିଲେ ଅଲଗା ଦେଶ କେମିତିକା, ତାଙ୍କ କଲଚର କେମିତିକା, ଆଉ ଲୋକ ସପୋର୍ଟ କଲେ। କାହିଁକି ନା ଇଏ କିଛି ଆକ୍ଟିଂ ନଥିଲା, ଇଏ ଥିଲା ଓଡ଼ିଶାର ଗୋଟେ ସତ କାହାଣୀ। ନିଜ ଦିଲ୍ରୁ କଥା ବାହାର କରି କ୍ୟାମେରାକୁ ଦେଖାଉଥିଲେ। ସେଇ ଦିନ ବି ଆସିଲା ଯେବେ ଲବ ଭାଇ ହେଲେ ଇଣ୍ଡିଆର ଇଣ୍ଟରନ୍ୟାସନାଲ ବ୍ଲଗର। ବହୁତ ଲୋକ ତାଙ୍କୁ ସପୋର୍ଟ କଲେ, ଯେବେ ସେଇ ପିଲାକୁ ଗାଁର ପିଲା କହୁଥିଲେ। ଆଜି ସେଇ ପିଲା ହେଇଯାଇଛି ଇଣ୍ଡିଆର ଆବାଜ ଆଉ ଦୁନିଆର ଚେହେରା। ତମେ ବି ଯଦି ତମ ସ୍ୱପ୍ନ ପାଇଁ ପାଗଳ ଅଛ, ତାହେଲେ ଲବ ଭାଇ ଭଳିଆ ହାର୍ଡୱାର୍କ କର।